ଏବେ ଖୋଲିବନି ସ୍କୁଲ ଓ କଲେଜ। ନୂଆବର୍ଷରୁ ସ୍କୁଲ ଓ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ସଚିବ କହିଥିବା ବେଳେ ଏହାକୁ ନା ପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସମସ୍ତ ଦିଗରୁ ବିଚାର କରି ରାଜ୍ୟ ସରକାର ଏ ନେଇ ଉପଯୁକ୍ତ ନିଷ୍ପତ୍ତି ନେବେ। କୋଭିଡ ମୁକାବିଲାର ସମୀକ୍ଷା କରୁଥିବା ବେଳେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପାଇଁ 9 ମାସ ଧରି ବନ୍ଦ ରହିଥିବା ସ୍କୁଲ ନୂଆବର୍ଷରୁ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗତକାଲି କହିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଥିଲେ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ। ସେହିଭଳି ନୂଆ ବର୍ଷରୁ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଶାଶ୍ୱତ ମିଶ୍ର ସୂଚନା ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ସଚିବ ଏପରି ମନ୍ତବ୍ୟରେ ଖପା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ମୁକାବିଲାର ସମୀକ୍ଷା କରି କହିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ମୁକାବିଲାରେ ସନ୍ତୋଷ ପ୍ରକାଶ କରିବା ସହ ନବୀନ କହିଛନ୍ତି, ପୂଜା ସମୟରେ ସଂକ୍ରମଣ ବଢ଼ିବା ନେଇ ଯେଉଁ ଆଶଙ୍କା ଥିଲା, ତାହା ଦୂର ହୋଇଯାଇଛି। ସେହିପରି ଶୀତ ଋତୁ ନେଇ ଯେଉଁ ଆଶଙ୍କା ଥିଲା, ତାହା ଦୂର ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଟିକାକରଣ ନେଇ ରାଜ୍ୟରେ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା ବେଳେ ଜୀବିକା ଓ ଅର୍ଥନୈତିକ ଆହ୍ୱାନର ମୁକାବିଲା ଉପରେ ଜୋର ଧରିଛନ୍ତି ନବୀନ ସରକାର। ତେବେ ଆପଣଙ୍କ ମତ କ'ଣ ରହିଛି? ସ୍କୁଲ ଖୋଲିବା ନେଇ ଭଲ ନିଷ୍ପତ୍ତି ନେଇଛନ୍ତି କିମ୍ବା ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ।